ଚେୟାରମ୍ୟାନ୍ ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଟାଙ୍ଗି କଟକ। ମାନେ ଏଥର ଯେଉଁ ନିଟ୍ ରେଜଲ୍ଟ ହେଇଛି ଆମେ ଖୁସି ଅଛୁ, କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ନିହାତି 25ଟା ଭଳି ଆଡ଼ମିସନ୍ ହେବ ବୋଲି ମୁଁ ଆଶା କରୁଥିଲି। ଯାହା ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ କଟ୍ ଅଫ୍ ଆରାଉଣ୍ଡ 570-80 ଭିତରେ ଯିବ। ଯଦି 580 କଟ୍ ଅଫ୍ ଆସେ ଆମର ମିନିମମ୍ 17ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଯଦି 570 କଟ୍ ଅଫ୍ ଆସେ 22-23ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଆମ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ମିନିମମ୍ 2 ଜଣ ପିଲା ଏମ୍ସରେ ଆଡ଼ମିସନ୍ କରିବେ। ସୁଶ୍ରୀ ସଙ୍ଗୀତା ସାହୁ ଯେଉଁ ଝିଅ ଅଛି ଯିଏକି ଓଡ଼ିଆ ମିଡ଼ିୟମ୍ ବ୍ୟାକ୍ଗ୍ରାଉଣ୍ଡରୁ ଆସି ଗାଁରୁ ଆସି 697 ମାର୍କ ଅଲ୍ ଇଣ୍ଡିଆ 208 ର୍ୟାଙ୍କ ରଖିଛି, ଓବିସିରେ 42 ର୍ୟାଙ୍କ ରଖିଛି, ଆମେ ତାକୁ ଦିଲ୍ଲୀ ଏମ୍ସ ଏକ୍ସପେକ୍ଟ କରୁଛୁ। ଦେବାଶିଷ ସାହୁକୁ ଭୁବନେଶ୍ୱର ଏମ୍ସକୁ ଏକ୍ସପେକ୍ଟ କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ଆପଣ ମାଧ୍ୟମରେ କହିବୁ ଯେ ଏଠି ଯେଉଁ 17ଟା ପିଲା କି 18ଟା ପିଲା କି 22ଟା ପିଲା ମେଡ଼ିକାଲ ପାଇବେ, ଏ ସମସ୍ତେ ଓଡ଼ିଆ ମିଡ଼ିୟମ୍ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛନ୍ତି, ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଶା କରୁଛୁ ଆଗାମୀ ଦିନରେ ଏଇ ଟେଟ୍ରାହାଇଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହାଇଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ବହୁତ ଅଧିକ ପିଲା କେମିତି ମେଡ଼ିକାଲ ପାଇବେ, ଆଇଆଇଟି ପାଇବେ, ଏନ୍ଆଇଟି ପାଇବେ, ତା ପାଇଁ ମୁଁ ଚେଷ୍ଟା କରିବି। ଶ୍ରେୟ ତ ଫାଷ୍ଟ ମୋର ପ୍ୟାରେଣ୍ଟସ୍ମାନଙ୍କୁ ଯାଉଛି, ମାନେ ଫାଦର୍ ମଦର୍ ଯିଏକି ମୋତେ ସବୁ ପରିସ୍ଥିତିରେ ହେଲ୍ପ କରିଛନ୍ତି। ସେକେଣ୍ଡ ଯାଉଛି ଆମର ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍, ତାଙ୍କ ଗାଇଡ଼ିଆନ୍ସ, ତାଙ୍କର ମାନେ କେୟାର ଯୋଗୁଁ ଆଜି ଏଇଟା ହୋଇପାରିଛି। ଆଉ ଯେଉଁ ଟିଚର୍ସ ମାନେ ଆମର ରହୁଛନ୍ତି, ସବୁ ଟିଚର୍ସ ମାନେ ମେଡ଼ିକାଲ କୋଚିଂର ଯେଉଁ ଟିଚର୍ସ ମାନେ ରହୁଛନ୍ତି, ସମସ୍ତଙ୍କ ସହିତ ସେୟାର କରୁଛି। ଆଗାମୀ ଦିନରେ ତୁମେ ଯେତେବେଳେ ଡକ୍ଟର ହେଇଯିବ, ପ୍ରାୟୋରିଟି ଫାଷ୍ଟ ତ ମୁଁ ପ୍ରାୟୋରିଟି ଦେବି ଲୋକମାନେ କେତେ ମୋତେ ମାନେ ମନି ମ୍ୟାଟର କରିବନି, ଫାଷ୍ଟ ମୁଁ ଚାହିଁବି ଯେ ଲୋକମାନେ କେତେ ମୋ ଦ୍ୱାରା ସର୍ଭ ହେଉଛନ୍ତି, ଚାହିଁବି ଯେ ସେମାନେ ବେଟର ଫିଲ୍ କରନ୍ତୁ ମୋ ସହିତ, ଏତେ ଇଣ୍ଟରାକ୍ଟ କରୁଛନ୍ତି ଆଉ ସେମାନେ ଭଲ ହେଇକି ଯାଆନ୍ତୁ, ତାଙ୍କ ଡିଜିଜ୍ ବି ଭଲ ହେଇଯାଉ।